ସକାଳୁ ସକାଳୁ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ସେ ଲାଗି କାଢ଼ା ପ୍ରସ୍ତୁତ କରି ପିଆ ହେଇଗଲା। ହେ, ସେ ଯେତେ ଥଣ୍ଡା ହେଲେ ବି ପଖାଳ ଦେଖିଲେ ଲୋଭ ସମ୍ବରଣ କରି ହୁଏ ନା, କାହିଁକି ନା ପଖାଳ ପସରା ପରା ସବୁ ଓଡ଼ିଆ ମନର ସୁପ୍ତ ଭାବନା। ପଖାଳ ଖାଇସାରିବା ପରେ ସେ ଯୋଉ ଘୁଙ୍ଗୁଡ଼ି ମରା ନିଦକୁ ଟିକେ ଉଡ଼େଇବାକୁ ଡୁଗୁଲି ସହିତ କଥା ହେଇଗଲି। ହେଲେ ତା ଦୁଇ ମାଉସୀ ଫୋନରୁ ବାହାରୁ ନଥିବା ଦେଖି ଫୋନକୁ ବାଡ଼ଉଥିଲା ଖାଲି। ତାପରେ ହୋଇଣ ସଜବାଜ ବାହାରିଲୁ ଆମେ କରିବାକୁ ଲଞ୍ଚ ପ୍ରସ୍ତୁତ। ତା ଭିତରେ ଆମାଜନରୁ ପ୍ଲାଣ୍ଟର ସବୁ ଆସିଯାଇଥିଲା, ଆଉ ତାକୁ ଦେଖିକି ବାପ ଝିଅଙ୍କର ଖୁସିରେ ଖଟା ଆଙ୍ଗୁରୁ ଖିଆ ହେଇଥିଲା। ଖରା ବେଳ ଖିଆ ସରିଲା, ସନ୍ଧ୍ୟାରେ ମାଙ୍କ ଦର୍ଶନ ଲାଗି ବାହାରିବା ହେଲା। ରଙ୍ଗ ବେରଙ୍ଗ ଲାଇଟ୍ ଦେଖି ପାଇଗଲି ମୋ ପିଲାଦିନ ସାଙ୍ଗକୁ ସେଠି। ସାଙ୍ଗ କଥାରୁ ମନେ ପଡ଼ିଲା, ଆଜି ତାର ଜନ୍ମଦିନ ପରା। ସୋନାଲି ଓ ଯଶଶ୍ରୀଙ୍କୁ ଜନ୍ମଦିନର ଢେର ସାରା ଅଭିନନ୍ଦନ। ମା ତାଙ୍କର କରନ୍ତୁ ସବୁ ମନସ୍କାମନା ପୂର୍ଣ୍ଣ। ମାଙ୍କୁ ଦେଖି ଦେଖି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ନ ଭୁଲନ୍ତୁ।